विघ्नेश्वराय वरदाय सुरप्रियाय लम्बोदराय सखळाय जगदिताय नागाननाय सुधिजज्ञविभूषिताय गौरीसुताय गणनार्द नमो नमस्ते। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସନ୍ତୋଷ ମହାପାତ୍ର ଆଜିର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉ। ଆଜିର ଏହି ଏପିସୋଡ଼ରେ ଆମେ ଜାଣିବା, ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ପର୍ଟିକୁଲାର ଗୋଟେ ମନ୍ଥରେ ହୋଇଥାଏ, ଯେଉଁ ବ୍ୟକ୍ତି ପର୍ଟିକୁଲାର ଗୋଟେ ମନ୍ଥରେ ଜନ୍ମ ହୋଇଥାନ୍ତି, ସେମାନଙ୍କର କିଛି ନା କିଛି ଗ୍ରହ ଶୁଭ ଓ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଯେପରିକି ଗୋଟେ ଫିଲ୍ମରେ ନାୟକ ଓ ଖଳନାୟକ ଥାନ୍ତି। ବିନା ନାୟକ ଓ ଖଳନାୟକରେ ସେ ଫିଲ୍ମଟି କମ୍ପ୍ଲିଟ୍ ହୋଇପାରେନି କିମ୍ବା ଭଲ ହୁଏ ନାହିଁ। ସେହିପରି ସବୁ ଗ୍ରହମାନଙ୍କ ମଧ୍ୟରେ ଗୋଟେ ନାୟକ ଓ ଖଳନାୟକ ଗ୍ରହ ମଧ୍ୟ ଥାନ୍ତି। ଆଜି ଆମେ ଜାଣିବା ଖଳନାୟକ ଗ୍ରହମାନେ କି କି ଫଳ ପ୍ରଦାନ କରୁଛନ୍ତି, କ'ଣ କ'ଣ ଶୁଭ ଫଳ ଦିଅନ୍ତି, କ'ଣ କ'ଣ ଅଶୁଭ ଫଳ ଦିଅନ୍ତି। ଯଦି ଆପଣ ଗୋଟେ ପର୍ଟିକୁଲାର ମନ୍ଥରେ ଜନ୍ମ ହେଉଛନ୍ତି, ସେଥିପାଇଁ ଆପଣ କେଉଁ କ୍ୟାରିୟର ଚୁଜ୍ କରିବେ, କେଉଁ କ୍ୟାରିୟର ଚୁଜ୍ କଲେ ଆପଣଙ୍କ ପାଇଁ ଭଲ ରହିବ ଓ ସେ ବ୍ୟକ୍ତିମାନେ କେଉଁ କେଉଁ ରୋଗର ସମ୍ମୁଖୀନ ହୁଅନ୍ତି, ତାର ପ୍ରତିକାରକ ଆଜି ଏହି ଏପିସୋଡ଼ରେ ଆମେ ଜାଣିବା। ଆଜି ଆମେ ବିଚାର କରିବା ଜନ୍ମ ମାସର, ଜନ୍ମ ମାସରେ କ୍ୟାରିୟର ଉପରେ କି କି ପ୍ରଭାବ ପଡ଼େ, କି କି କ୍ୟାରିୟର ଯଦି ଆପଣ ଚୁଜ୍ କରିବେ, କେଉଁ କ୍ୟାରିୟରରେ ଆପଣ ଚୁଜ୍ କଲେ ଆପଣଙ୍କ ପାଇଁ, ଆପଣଙ୍କ ସନ୍ତାନ ପାଇଁ ଭଲ ରହିବ। ଆଜିର ଏହି ଏପିସୋଡ଼ରେ ଆମେ ଜାଣିବା, ତାର ଉପଚାର ମଧ୍ୟ ଜାଣିବା। କେଉଁ ଗ୍ରହ ମାନେ କି କି ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଆମେ କ'ଣ ଉପଚାର କଲେ ତାହା ଦ୍ୱାରା ଆମେ ଆମର ଭଲ ହୋଇଥାଏ, ତାହା ମଧ୍ୟ ଆମେ ଜାଣିବା। ପ୍ରଥମତଃ ଆମେ ବିଚାର କରିବା ଜାନୁଆରୀ ମାସ। ଜାନୁଆରୀ ମାସରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କ ଉପରେ ବିଚାର କରିବା। ଜାନୁଆରୀ ମାସ ସାଧାରଣତଃ ଶନି ଓ ସୂର୍ଯ୍ୟଙ୍କର ମାସ ହୋଇଥାଏ। ଶନି ଓ ସୂର୍ଯ୍ୟଙ୍କର ମିଶ୍ରିତ ମାସ ହେଉଛି ଜାନୁଆରୀ ମାସ। ଯେଉଁ ଜାନୁଆରୀ ମାସରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସାଧାରଣତଃ ଶାନ୍ତ ସ୍ୱଭାବିଷ୍ଟ ହୋଇଥାନ୍ତି, ବହୁତ ସରଳ ବ୍ୟକ୍ତି ହୋଇଥାନ୍ତି, ଦିଲଖୁଶ ମନପ୍ରାପ୍ତିର ଲୋକ ହୋଇଥାନ୍ତି। ଏ ବ୍ୟକ୍ତିମାନେ ସାଧାରଣତଃ ପୋଲିସ, ସେନା, ଆଇନ, IT ଓ ଚିକିତ୍ସା କ୍ଷେତ୍ରରେ ଯଦି ଏମାନଙ୍କର କ୍ୟାରିୟର କରନ୍ତି, ଏମାନଙ୍କ ପାଇଁ ବହୁତ ଭଲ ରହିଥାଏ। ଏହା ସାଧାରଣତଃ ଗୋଚର ଫଳ ଅନୁଯାୟୀ କୁହାଯାଇଥାଏ। ଏହା ଉପରେ ଯଦି ଆପଣ କ୍ୟାରିୟର କରନ୍ତି, ଏହାକୁ ନେଇକି ଯଦି ଆପଣ କ୍ୟାରିୟର କରନ୍ତି, ଆପଣଙ୍କ ପାଇଁ ଏହା ଭଲ ହୋଇଥିବ। ଫେବୃଆରୀ ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ସାଧାରଣତଃ ଶନି ଓ ଶୁକ୍ରଙ୍କର ଗ୍ରହ ତାଙ୍କ ଜାତକ ଉପରେ ପ୍ରଭାବ ପକାଇଥାଏ। ଶନି ଓ ଶୁକ୍ରଙ୍କର ମିଶ୍ରିତ ମାସ ହେଉଛି ଫେବୃଆରୀ ମାସ। ଯେଉଁ ବ୍ୟକ୍ତିମାନେ ଫେବୃଆରୀ ମାସରେ ଜନ୍ମ ହୁଅନ୍ତି, ସେ ସାଧାରଣତଃ କଳାକାର, ପ୍ରେମୀ, ସ୍ୱଭାବିଷ୍ଟ ହୋଇଥାନ୍ତି। ଏହିମାନେ ଶିକ୍ଷା, ସଙ୍ଗୀତ, କଳାକାର ଓ ବିଜନେସରେ ମାନେ କ୍ୟାରିୟର କରନ୍ତି, ଏମାନଙ୍କ ପାଇଁ ଭଲ ରହିଥିବ। ବର୍ତ୍ତମାନ ଆମେ ଜାଣିବା ମାର୍ଚ୍ଚ ମାସରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହେଉଛନ୍ତି। ମାର୍ଚ୍ଚ ମାସ ସାଧାରଣତଃ ବୃହସ୍ପତି ଓ ଶୁକ୍ରଙ୍କର ଯୁକ୍ତ ମାସ ବୋଲି ବୈଦିକ ଶାସ୍ତ୍ର ପ୍ରମାଣ ଦେଉଛି। ମାର୍ଚ୍ଚ ମାସରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଥାନ୍ତି, ସେମାନେ ସାଧାରଣତଃ ଧର୍ମପରାୟଣ, ବହୁତ ସର୍ଟ ଟେମ୍ପର ରୁହନ୍ତି, ବହୁତ ଇଣ୍ଟେଲିଜେଣ୍ଟ, ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଧର୍ମକ୍ଷେତ୍ର, ଚିକିତ୍ସା, ଯେମିତିକି ଡକ୍ଟରୀ ଲାଇନ୍, ଶିକ୍ଷା କିମ୍ବା IT ସେକ୍ଟରରେ ଯଦି ଏମାନେ କ୍ୟାରିୟର କରନ୍ତି, ଏମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ଏପ୍ରିଲ ମାସ। ଏପ୍ରିଲ ମାସରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କ ଉପରେ ଆମେ ଜାଣିବା। ଏପ୍ରିଲ ମାସ ସାଧାରଣତଃ ଶୁକ୍ର ଓ ମଙ୍ଗଳଙ୍କର ମାସ ହୋଇଥାଏ। ଶୁକ୍ର ଓ ମଙ୍ଗଳଙ୍କ ଯୁକ୍ତ ମାସ ହେଉଛି ଏପ୍ରିଲ ମାସ। ଏହି ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନେ ଜୀବନରୁ ରୋଗାଗ୍ରସ୍ତ, ତାଙ୍କର ରୋଗ କେବେ ବି ତାଙ୍କଠୁ ଦୂରୀଭୂତ ହୁଏ ନାହିଁ, କେବେ ବି ସିଏ ସୁସ୍ଥ ହୁଅନ୍ତି ନାହିଁ। ଆଜି ଯଦି ଜ୍ୱର, କାଲି ଥଣ୍ଡା, କାଲି ସର୍ଦ୍ଦି, କାଲି ଆକ୍ସିଡେଣ୍ଟ, ଯେକୌଣସି ରୋଗାଗ୍ରସ୍ତ ଅବସ୍ଥାରେ ସେ ରୁହନ୍ତି। ଏପ୍ରିଲ ମାସରେ ଯେଉଁମାନେ ଜନ୍ମ ହୁଅନ୍ତି, ବହୁତ ସାହସୀ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଖେଳ, ଚିକିତ୍ସା, ସଙ୍ଗୀତ, ଶିକ୍ଷା ଓ ଖାଦ୍ୟ ପଦାର୍ଥ ଉପରେ ଯଦି କ୍ୟାରିୟର କରନ୍ତି, ତାଙ୍କ ପାଇଁ ବହୁତ ଭଲ ରହିଥାଏ। ଏବେ ଜାଣିବା ଆମେ ମେ ମାସ ଉପରେ। ମେ ମାସରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହେଉଥାନ୍ତି, ତାଙ୍କର କ'ଣ ଭଲ ଓ କ'ଣ ଖରାପ। ମେ ମାସ ସାଧାରଣତଃ ସୂର୍ଯ୍ୟଙ୍କ ମାସ ହୋଇଥାଏ। ଯେଉଁ ବ୍ୟକ୍ତିମାନେ ମେ ମାସରେ ଜନ୍ମ ହୋଇଥାନ୍ତି, ସେ ସାଧାରଣତଃ ଛୋଟରୁ ବଡ଼ ହୋଇଥାନ୍ତି। କେବେ ବି ସେ ଏମ୍ ଯଦି ରଖନ୍ତି ହଠାତ୍ କିନି କୌଣସି ପୋଷ୍ଟରେ ବସିବା ପାଇଁ କି ହଠାତ୍ କିନି ଗୋଟେ ବଡ଼ ଜାଗାକୁ ଯିବା ପାଇଁ, କେବେ ହେଲେ ମଧ୍ୟ ତାଙ୍କର ସକ୍ସେସଫୁଲ୍ ହୁଏ ନାହିଁ। ସୂର୍ଯ୍ୟ ଯେହେତୁ ନିଚସ୍ଥ ହୋଇ ରୁହନ୍ତି, ଆମେ ଆଗରୁ ମଧ୍ୟ ଜାଣିଛନ୍ତି, ସୂର୍ଯ୍ୟ ଯେତେବେଳେ ନିଚସ୍ଥ ହୋଇଯାଆନ୍ତି କି କି ଫଳ ପ୍ରଦାନ କରନ୍ତି? ସଦାବେଳେ ବିଜନେସ୍ ହେଉ କିମ୍ବା ଜବ୍ ହେଉ ରିଗାର୍ଡ଼ିଂରେ ସଦାବେଳ ପାଇଁ ବିଳମ୍ବ ହୁଏ। ଯେତେବେଳେ ମେ ମାସ ଆପଣଙ୍କର ସୂର୍ଯ୍ୟଙ୍କ ମାସ ହୋଇଥାଏ, ସୂର୍ଯ୍ୟ ଯେତେବେଳେ ନିଚସ୍ଥ ରହିଯାଆନ୍ତି, ସେତେବେଳେ ସେ ବ୍ୟକ୍ତି ଛୋଟରୁ ବଡ଼ ହୋଇଥାନ୍ତି। ସଦାବେଳେ ଗୋଟେ ଛୋଟ କାମରୁ ସେ ବଡ଼ ହୋଇଥାନ୍ତି ଆଉ ସଡନଲି ସେ କୌଣସି କାମ ମଧ୍ୟ ସଡନଲି ତାଙ୍କର ହୁଏ ନାହିଁ। ଏହି ବ୍ୟକ୍ତିମାନେ ସାଧାରଣତଃ ଆଇନ, ପ୍ରଶାସନ, ପୋଲିସ ଓ ଇଲେକ୍ଟ୍ରିକାଲ ଉପରେ ଯଦି ତାଙ୍କ କ୍ୟାରିୟର କରନ୍ତି, ତାଙ୍କ ପାଇଁ ଏହା ଭଲ ରୁହେ। ଏବେ ଆମେ ଜାଣିବା ଜୁନ୍ ମାସ ଉପରେ। ଜୁନ୍ ମାସରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରନ୍ତି, କେଉଁ କ୍ୟାରିୟରରେ ଗଲେ ଆପଣଙ୍କ ପାଇଁ ଭଲ ରହିବ? ଜୁନ୍ ମାସ ସାଧାରଣତଃ ମଙ୍ଗଳ ଓ ସୂର୍ଯ୍ୟଙ୍କ ମାସ ହୋଇଥାଏ। ମଙ୍ଗଳ ଓ ସୂର୍ଯ୍ୟଙ୍କ ମିଶ୍ରିତ ମାସ ହେଉଛି ଜୁନ୍ ମାସ। ଯେଉଁ ବ୍ୟକ୍ତିମାନେ ଏହି ମାସରେ ଜନ୍ମ ହୋଇଥାନ୍ତି, ସେମାନେ ବହୁତ ଡିସିପ୍ଲିନ ଓ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଆପଣ ଯେକୌଣସି କାମ ତାଙ୍କୁ ଦିଆଯାଏ, ସେ ଯଥାଶୀଘ୍ର ସେ କାମଟିକୁ ସମ୍ପୂର୍ଣ୍ଣ କରିଦିଅନ୍ତି। ତାଙ୍କର ଏମ୍ ବହୁତ ବଡ଼ ହୋଇଥାଏ। ସେ ଯେଉଁ ଟାର୍ଗେଟ ରଖନ୍ତି, ଯଥାଶୀଘ୍ର ସେ ଟାର୍ଗେଟକୁ ଆଚିଭ୍ କରିଯାଆନ୍ତି। ପୋଲିସ, କାନୁନ, ରାଜନେତା, ପ୍ରଶାସନ ଓ ସ୍ୱତନ୍ତ୍ର ବିଜନେସ୍ ଉପରେ ଯଦି ସେମାନେ କ୍ୟାରିୟର କରନ୍ତି, ତାଙ୍କ ପାଇଁ ଭଲ ରହିବ। ଏହା ଥିଲା 6ଟି ମାସର ବ୍ୟକ୍ତିମାନଙ୍କର କେଉଁ ଲାଇନରେ କ୍ୟାରିୟର କଲେ ତାହା ପାଇଁ ଭଲ ରହିବ। ଏହି ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଛୋଟ ଉପାୟ। ଏଇ 6ଟି ମାସରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଛନ୍ତି, ସେମାନେ ପ୍ରତିଦିନ ଶିବ ମନ୍ଦିର ଯାଇ ଦର୍ଶନ କରନ୍ତୁ। ଦେଖିବେ ତାଙ୍କର ଯେକୌଣସି ସମସ୍ୟା, ଜବ୍ ରିଗାର୍ଡ଼ିଂ, ଫ୍ୟାମିଲି ରିଗାର୍ଡ଼ିଂ କିମ୍ବା ବିଜନେସ୍ ରିଗାର୍ଡ଼ିଂ ଯଦି କୌଣସି ସମସ୍ୟା ହୁଏ, ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଆଗାମୀ ଏପିସୋଡ଼ରେ ଆମେ ଆଉ 6ଟି ମାସ ବିଷୟରେ ଜାଣିବା। ନମସ୍କାର, ଜୟ ଜଗନ୍ନାଥ।